ବନ୍ଧୁଗଣ, ଦୁଃଖ କଷ୍ଟ ଓ ଚିନ୍ତାରେ ରହୁଥିଲେ ନିଶ୍ଚୟ ଏହି କାହାଣୀ ଶୁଣନ୍ତୁ। ଚିନ୍ତା ଦୂର ହୋଇଯିବ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଜଣେ ବ୍ୟକ୍ତି ବୁଦ୍ଧଦେବଙ୍କୁ ପଚାରିଥିଲେ, ମୋ ଜୀବନରେ ଏତେ ଦୁଃଖ ଓ ସମସ୍ୟା କାହିଁକି ଭରି ହୋଇ ରହିଛି? ତେବେ ଯେତେବେଳେ ବୁଦ୍ଧଦେବ ସେହି ବ୍ୟକ୍ତିଙ୍କୁ ତାହାର ଦୁଃଖର କାରଣ ପଚାରି ବୁଝିଥିଲେ, ସେ ବ୍ୟକ୍ତି ଜଣକ କହିଥିଲେ, ମୁଁ ମୋ ପରିବାରରେ କି ମନରେ ନା ଜୀବନରେ କେଉଁଥିରେ ମଧ୍ୟ ଖୁସିରେ ନାହିଁ। ତେବେ ବ୍ୟକ୍ତି ଜଣକୁ ବୁଦ୍ଧଦେବ କହିଥିଲେ ଯେ ତୁମେ ନିଜେ ହିଁ ନିଜର ଦୁଃଖର କାରଣ ଅଟ। କାରଣ ତୁମ ମନରେ ଥିବା ମୋହ, ଆସକ୍ତି ଏସବୁ ପାଇଁ ହିଁ ତୁମେ ଅଧିକ ଦୁଃଖରେ ରହୁଛ। ତାପରେ ଏହାର ଅର୍ଥ ବୁଝାଇବାକୁ ଯାଇ ବୁଦ୍ଧଦେବ ବ୍ୟକ୍ତିଙ୍କୁ କହିଥିଲେ ଯେ ଗୋଟିଏ ବୁଢ଼ିଆଣୀ ନିଜେ ଏକ ଜାଲ ତିଆରି କରିଥିଲା। ତାପରେ ବୁଢ଼ିଆଣୀଟି ଜାଲ ବୁଣି ବୁଣି ଦିନେ ସେ ନିଜେ ହିଁ ସେ ଜାଲ ଭିତରେ ଫସି ଯାଇଥିଲା। ଚାହିଁଲେ ବି ସେ ନିଜ ବୁଦ୍ଧି ବୁଣିଥିବା ଜାଲରୁ ବାହାରି ପାରିନଥିଲା। ସେମିତି ତୁମେ ବି ନିଜ ଜୀବନରେ କେତେ ସମ୍ପର୍କ ତିଆରି କରିଅଛ, କେତେକ ଥରେ ମୋହମାୟା ଲଗାଇଛ। ଜୀବନରେ ଯେତେବେଳେ ବ୍ୟକ୍ତି ମୋହ ଲଗାଇଥାଏ, ସେତେବେଳେ ସେ ଜୀବନରେ ଅଧିକ ଦୁଃଖ ପାଇଥାଏ। ଦୁନିଆ ସାରା ଦୁଃଖ ସୁଖ ଉଭୟ ରହିଛି। କେତେବେଳେ କାହାକୁ ଦୁଃଖ ତ କେତେବେଳେ କିଏ ସୁଖ ଅନୁଭବ କରିଥାଏ। ଯେତେବେଳେ ବ୍ୟକ୍ତିର ମନରେ ଆଶା, ବାସନା ଓ ତୃଷ୍ଣା ରଖେ, ସେତେବେଳେ ତାକୁ ଧନର ଲୋଭ ଆସିଥାଏ। ତାପରେ ସେ କେତେ ବି ଧନ ପାଇଗଲେ ବି ସେଥିରୁ ସେ ଶାନ୍ତି ପାଇନଥାଏ। ତାପରେ ଧୀରେ ଧୀରେ ତାର ମନରେ ଦୁଃଖ ଜନ୍ମ ପାଏ। ତେଣୁ ବ୍ୟକ୍ତି ଯଦି ଖୁସିରେ ରହିବାକୁ ଚାହୁଁଥାଏ, ତେବେ ସେ ମନକୁ ମୋହ, ଆଶାଠାରୁ ଉପରେ ନେଇ ପ୍ରେମ ଓ ସନ୍ତୋଷ ଭରିଦିଅ। ତାପରେ ଦେଖିବ ତୁମର ଧୀରେ ଧୀରେ ସବୁ ଦୁଃଖ ଦୂର ହେବାକୁ ଲାଗିବ। ତୁମେ ଜୀବନରେ ଖୁସିରେ ରହିବା ଆରମ୍ଭ କରିବ। ତାପରେ ଏହିସବୁ କଥାକୁ ଶୁଣି ବ୍ୟକ୍ତି ଜଣକୁ ଅନୁଭବ ହୋଇଥିଲା ଯେ ବୁଦ୍ଧଦେବ ତାଙ୍କୁ ଯାହା ସବୁ କଥା କହିଲେ ତାହା ସବୁ ଠିକ୍ ଅଟେ। ବ୍ୟକ୍ତି ବୁଝିବାକୁ ପାଇଲା ଯେ ତାର ସବୁ ଦୁଃଖ କଷ୍ଟ ତାର ନିଜ ଆଶାରୁ ହିଁ ସୃଷ୍ଟି ପାଇଛି।